ଏବେ ଯେହେତୁ ଆମର ସଣ୍ଡେ ଆଉ ଅମାବାସ୍ୟା ବି ଅଛି, ତେଣୁ ଟିଫିନ୍ ପାଇଁ ମୁଁ ଏମିତି ଗରମା ଗରମ ଉପମା ରେଡ଼ି କରିଦେଇଛି। ଦେଖୁଛନ୍ତି ନା କେତେ ସୁନ୍ଦର ବାମ୍ଫ ବାହାରୁଛି। ଏଇ ଥଣ୍ଡା ଥଣ୍ଡା ଶୀତ ପାଗରେ ସୁପ୍ ସହିତ ଉପମା ଆଉ ତା ସାଙ୍ଗରେ କିଛି ନଡ଼ିଆ ଚଟଣି। ତାହେଲେ ଚାଲନ୍ତୁ ଖାଇବା ଆମର ସକାଳର ଟିଫିନ୍। ଆଜି ଏ ସୁନ୍ଦର ସୁନ୍ଦର ଟମାଟୋକୁ ଦେଖିକି ଇଚ୍ଛା ହେଲା, ଟମାଟୋ ରେଟ୍ ବି କମି ଆସିଲାଣି ଆଉ କେବେ ବି ଦିନେ ଆମର ସୁପ୍ ବନା ହେଇନି, ତେଣୁ ପିଲାମାନେ ବହୁତ ଥର କହିଲେଣି ମା ଥରେ ସୁପ୍ ବନେଇ ଦିଅ। ତେଣୁ ଆଜି ଚାଲନ୍ତୁ ଏଇ ଟମାଟୋରେ ସୁପ୍ ବନେଇବା। ପ୍ରଥମେ ମୁଁ ଏଇ ଟମାଟୋ 3ଟାକୁ ଖାଲି ପାଣିରେ ସିଝେଇ ଦେଇଛି, ତାପରେ ତାର ପ୍ରୋସେସିଂ କରିବା। ୟାର ଚୋପାକୁ ଆମେ ଏମିତି ଛଡ଼େଇ ଦେବା। ପ୍ରଥମେ ବ୍ଲେଣ୍ଡରରେ ୟାକୁ ଗୋଟିଏ ଥର ବ୍ଲେଣ୍ଡରରେ ଏମିତି ଘୁମେଇ ଦେବା, ନାଇଁ ତ ଯଦି ପାରିବେ ସ୍ମାସ୍ କରିଦେବେ ବି ଚଳିବ। ଏଥିରେ ଆମେ ଗୋଟେ ସ୍ପୁନ୍ ମଇଦା ଆଡ଼୍ କରିକି ଏଇଟାକୁ ପୁରା ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ୟାକୁ 5 ମିନିଟ୍ ଖାଲି ବଏଲ୍ କରିବା ପାଇଁକା ଛାଡ଼ିଦେବା। ଆଉ ଭଲସେ ହେଇସାରିଲା ପରେ, ଏଇଟା ବଏଲ୍ ହେଇସାରିଲା ପରେ ମୁଁ କିଛି ରସୁଣକୁ ଚପ୍ କରିକି ରଖିଛି। ଏଇଟା ଅପସନାଲ୍, ଯେହେତୁ ଥଣ୍ଡା ପଡ଼ୁଛି ପିଲାମାନଙ୍କ ଦେହକୁ ଧ୍ୟାନରେ ରଖିକି ମୁଁ ଏଇଟା ପକେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସେମିତି ବନେଇବେ। ଏମିତି କିଛି ଚପ୍ ହେଇଥିବା ରସୁଣକୁ ହାଲକା ଖାଲି ଟିକିଏ ତେଲରେ ମୁଁ ଗରମ କରିକି ଏମିତି ଜୁସ୍, ସରି, ସୁପ୍ ସାଙ୍ଗରେ ମିଶାଇଦେବି। ଏବେ ଏଇଟା ଲାଲ ହେବା ପାଇଁ ଛାଡ଼ିବାନି, ୟା ସାଙ୍ଗରେ ସୁପ୍ଟା ଢାଳିଦେବା। ଏବେ ଏଇଟା ୟା ସାଙ୍ଗରେ ମିଶାଇଦେବା ଭଲସେ। ଏବେ ରେଡ଼ି ହେଇଗଲା ଆମର ଟମାଟୋ ସୁପ୍। ୟାକୁ ସର୍ଭ କରିବା ପାଇଁକା ଏବେ ଗିନା ଆଉ ଚାମଚ ଧରିବା। ଏବେ ଆମେ ଏଥିରେ ଟିକିଏ କଳା ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ, ବାସ୍ ରେଡ଼ି ହେଇଗଲା ଆମର ସୁପ୍। ଗରମ ଅଛି, କେମିତି ହେଇଛି? ବଢ଼ିଆ ହେଇଛି। ଭଲ ଲାଗୁଛି? ଗରମ ଅଛି ନା ଥଣ୍ଡା ହେଇଗଲାଣି? ଗରମ। ଥଣ୍ଡାରେ ଖାଇଲେ କେମିତିଆ ଲାଗେ? ଭଲ ଲାଗେ ନା, ଟମାଟିଆ ଲାଗେ। କେମିତିଆ? ଥଣ୍ଡା ହେଇଗଲେ କେମିତିଆ ଲାଗେ? ଟମାଟିଆ ଲାଗେ।